ହରିଓମ। ଆଜିର ଏ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ପିଲାମାନେ ପରିମିତି ଉପରେ ଆଲୋଚନା କରୁଛନ୍ତି ଆଉ ପରିମିତିର ଆ ପୂର୍ବରୁ ସାମନ୍ତରିକ କ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ୍ ଏସବୁର କ୍ଷେତ୍ରଫଳ ବିଷୟରେ ଆମେ ଆଲୋଚନା କଲେ। ଆଜି ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଚତୁର୍ଭୁଜର କିଭଳି କ୍ଷେତ୍ରଫଳ ନିର୍ଣ୍ଣୟ କରାଯିବ। ଆମେ ତ ବିଭିନ୍ନ କ୍ୟାଟେଗୋରୀର ଚତୁର୍ଭୁଜ ବିଷୟରେ ଆଲୋଚନା କଲେ। ହୁଏତ ସେ ସାମନ୍ତରିକ କ୍ଷେତ୍ର ହୋଇପାରେ କିମ୍ବା ବର୍ଗ କ୍ଷେତ୍ର ହୋଇପାରେ କିମ୍ବା ଆୟତ କ୍ଷେତ୍ର ହୋଇପାରେ କିମ୍ବା ଟ୍ରାପିଜିୟମ୍ ହୋଇପାରେ। ସେମିତି ଆଉ କିଛି ଚତୁର୍ଭୁଜ ଅଛି, ଯେଉଁଟାକି ବିଶେଷ ପ୍ରକାରର ଚତୁର୍ଭୁଜ। ସେଇ ଚତୁର୍ଭୁଜ ଗୁଡ଼ିକରେ କିପରି ଆମେ କ୍ଷେତ୍ରଫଳ ବିଷୟ ମାନେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଗୋଟିଏ ଚତୁର୍ଭୁଜର ଯଦି ଗୋଟିଏ କର୍ଣ୍ଣ ଏବଂ ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ, ସେ ପ୍ରକାର ଚତୁର୍ଭୁଜ ଗୁଡ଼ିକର କିଭଳି ଆମେ କ୍ଷେତ୍ରଫଳ ବାହାର କରିବା, ତା ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲେ, ଗୋଟେ ଚତୁର୍ଭୁଜଟି ଆମକୁ ଦେଇଛି। ଗୋଟେ କ'ଣ ଦେଇଛି? ଗୋଟେ ଚତୁର୍ଭୁଜଟି ଦେଇଛି। ଇଏ ଗୋଟେ ଚତୁର୍ଭୁଜ ABCD। ଗୋଟେ ଚତୁର୍ଭୁଜ ଦେଇଛି। ଚତୁର୍ଭୁଜ ଆଉ କ'ଣ ଦେଇଛି ନା ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦେଇ ଦେଇଛି। ଏଟା ଗୋଟିଏ କର୍ଣ୍ଣ। ଅର୍ଥାତ୍ ABCD ଚତୁର୍ଭୁଜର AB, BC, CD O AD ତାର ଚାରୋଟି ବାହୁ ଅଟେ ଏବଂ ଏ ଯୋଉ BD ତାର କର୍ଣ୍ଣ ଅଟେ। ଇଏ ଗୋଟେ ଉତ୍ତଳ ଚତୁର୍ଭୁଜ ଅଟେ। କାହିଁକି ଆକୁ ଆମେ ଉତ୍ତଳ ଚତୁର୍ଭୁଜ କହିବା? ଆମେ ଜାଣିଛନ୍ତି ସମସ୍ତେ ଆଗରୁ, ଯେଉଁ ଚତୁର୍ଭୁଜର ଦୁଇଟି ଯାକ କର୍ଣ୍ଣ, ଯେମିତି BD ଗୋଟିଏ କର୍ଣ୍ଣ, AC ଗୋଟିଏ କର୍ଣ୍ଣ, ଯଦି ଚତୁର୍ଭୁଜର ଅନ୍ତର୍ଦେଶରେ ପରସ୍ପରକୁ ଛେଦ କରନ୍ତି, ତାହେଲେ ସେ ପ୍ରକାର ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ କୁହାଯିବ। ତେଣୁ ଏଇ ଯେଉଁ ଚତୁର୍ଭୁଜଟି ଆମେ ଦେଖିଲେ, ଏଇ ଚତୁର୍ଭୁଜଟି ମଧ୍ୟ ଗୋଟିଏ ଉତ୍ତଳ ଚତୁର୍ଭୁଜ ଅଟେ। ଆଉ ଏହି ଉତ୍ତଳ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦେଇଛି। ଆଉ କ'ଣ ଦେଇଛି ନା ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଅର୍ଥାତ୍ ଏଇଟା ଗୋଟିଏ ଲମ୍ବ ବା ଆମେ ଯଦି ବିପରୀତ କୌଣିକ ବିନ୍ଦୁ ଏମିତି ଲମ୍ବଟା କରିପାରିବା, ଇଏ ଗୋଟେ ପ୍ରକାର ଲମ୍ବ ହବ। ଇଏ ଗୋଟେ ଲମ୍ବ ହେଲା। ଆଉ ଗୋଟେ ଲମ୍ବ ଇଏ ହେଇପାରିବ ନା ଇଏ ଗୋଟେ ଲମ୍ବ। ତେଣୁ ଏଇ ଯୋଉ ଲମ୍ବ ଗୁଡ଼ିକ ହେଲା, ଆକୁ ନାମକରଣ ଆମେ କରିଦେବା। ମନେକର ଆକୁ ଆମେ ଇ ବୋଲି ଲେଖିଦେଇ ପାରିବା, ହେଲା? ଆଉ ଗୋଟିଏ ଲମ୍ବକୁ ଆମେ ଏଫ୍ ବୋଲି ଲେଖିବା। ଏଇ ତମେ ସମସ୍ତେ ଦେଖିପାରୁଥିବା ଯେ ଏଇ ଯୋଉ ଚତୁର୍ଭୁଜଟି ବର୍ତ୍ତମାନ ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା। ଗୋଟେ ତ୍ରିଭୁଜ କିଏ? ABD ତ୍ରିଭୁଜ। ତ୍ରିଭୁଜ କିଏ ନା ଗୋଟେ ABD ତ୍ରିଭୁଜ ବା ତମର DAB ତ୍ରିଭୁଜ ମଧ୍ୟ ଆମେ କହିପାରିବା। ଆଉ ଟିକେ ସୁବିଧା ହବ ବୁଝିବା ପାଇଁ, DAB ତ୍ରିଭୁଜ ପ୍ଲସ୍ ଆଉ ଗୋଟେ ତ୍ରିଭୁଜ କିଏ ନା DBC ତ୍ରିଭୁଜ। ତ୍ରିଭୁଜ ଆଉ ଗୋଟେ କିଏ? DBC। ଏ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳକୁ ଯଦି ଆମେ ବାହାର କରି ଯୋଗ କରିଦେବା, ତାହେଲେ ABCD ଚତୁର୍ଭୁଜ ଯୋଉ ଅଛି, ତାର କ୍ଷେତ୍ରଫଳ ପଳେଇ ଆସିବ। ଅର୍ଥାତ୍ ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ କିଏ ନା ତ୍ରିଭୁଜ DAB ତ୍ରିଭୁଜର କ୍ଷେତ୍ରଫଳ ମିଶ୍ରଣ ତ୍ରିଭୁଜ DBC ତ୍ରିଭୁଜର କ୍ଷେତ୍ରଫଳ। ପ୍ରଥମେ ଆଲୋଚନା କରିବା ଏ ଯେ ତ୍ରିଭୁଜ DAB। ଏଇ ତ୍ରିଭୁଜ DAB ରେ, ଏଇ ତ୍ରିଭୁଜରେ ପିଲେ ଭୂମି ହେଲା କିଏ ନା BD। ଭୂମିଟା କିଏ ଏଠି ନା BD। ଭୂମି ହେଲା BD। ଆଉ ଉଚ୍ଚତା କିଏ ପିଲେ ଏଇ ତ୍ରିଭୁଜର ନା AE। ଉଚ୍ଚତା କିଏ ନା AE, AE। ସେଇଭଳିଆ ଯଦି ତ୍ରିଭୁଜ ମୁଁ DBC କଥା ଚିନ୍ତା କରିବି, ତାହେଲେ ତାର ମଧ୍ୟ ଭୂମି କିଏ? ସେଇ BD। ଭୂମି ହେଲା BD। ଉଚ୍ଚତା କିଏ ପିଲେ ଏଠି ନା ଉଚ୍ଚତା ହେଲା CF। ଉଚ୍ଚତା ହେଲା CF। ଇଏ ଗୋଟେ ଉଚ୍ଚତା, ଇଏ ଗୋଟେ ଉଚ୍ଚତା। ନା ଉଚ୍ଚତା ହେଲା ଏଠି ତମର ଉଚ୍ଚତା ହେଲା CF, CF। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ବର୍ତ୍ତମାନ ବାହାର କରିବା ଆଉ ଯୋଗ କରିବା। ଯଦି ଏଇ ତ୍ରିଭୁଜକୁ ମୁଁ ଏଇ ଉଚ୍ଚତାଟା ତ ଅଛି, ଆକୁ ଯଦି P1 ବୋଲି ନାମକରଣ କରିବି ଏବଂ ଆକୁ ଯଦି P2 ବୋଲି ନାମକରଣ କରିବି, ତାହେଲେ ମୋତେ ସୁବିଧା ହେବ। ଦେଖ, ଆର କ୍ଷେତ୍ରଫଳ ବାହାର କରିବା। ଗୋଟେ ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ୍ ଭୂମି କିଏ ପିଲେ ଏଠି ନା BD, ଉଚ୍ଚତା କିଏ ଏଠି? ଏଇ ମିଶାଣ ହାଫ୍, ଏଇଠି ଭୂମି ସେଇ କିଏ? BD, ଉଚ୍ଚତା କିଏ? CF। ବର୍ତ୍ତମାନ ପିଲେ ଦେଖ, ଏବେ କ'ଣ ହେଲା? ଏଇଠି ହାଫ୍ ଅଛି, ଏଇଠି ମଧ୍ୟ ହାଫ୍ ଅଛି, ହାଫ୍ କମନ କାଟିଦେବା। ଗୁଣନ, ଏଇଠି ଦେଖ କ'ଣ ଅଛି? BD ଅଛି, ଏଠି ବି BD ଅଛି, ସେ ମଧ୍ୟ ତମର କ'ଣ ହେଲା? କମନରେ ପଳେଇ ଆସିଲା BD। ଆଉ ରହିଲା କିଏ? ହୋଲ୍ ଇଣ୍ଟୁ ଏଇ ମିଶାଣ, ଆଉ ରହିଲା କିଏ ଏଇଠି? CF। ହେଲା ହାଫ୍ ଇଣ୍ଟୁ BD into କିଏ ନା ଏ ପ୍ଲସ୍ CF। ଆପଣ ଏମିତି ମଧ୍ୟ ଲେଖିପାରିବା, half into BD whole into ଆମେ P1 ନେଇଛନ୍ତି, P1 plus P2। P1 ଆଉ P2 କିଏ ନା କର୍ଣ୍ଣ ପ୍ରତି ତାର କୌଣିକ ବିପରୀତ କ'ଣ ନା ବିନ୍ଦୁରୁ ଅଙ୍କିତ ଲମ୍ବ। ତେଣୁ ବର୍ତ୍ତମାନ ଆମେ ଗୋଟେ ସୂତ୍ର ପାଇଲେ କ'ଣ ନା ହାଫ୍ BD କହିଲେ କିଏ? ହାଫ୍ BD କହିଲେ କିଏ? କର୍ଣ୍ଣ whole into A plus CF, ଅର୍ଥାତ୍ P1 plus P2 ସମାନ ଲମ୍ବ ଦ୍ୱୟର ଯୋଗଫଳ। କୋଉ ଲମ୍ବ ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବା ଉଚ୍ଚତା। ଲମ୍ବ ଦ୍ୱୟର କ'ଣ ନା ଯୋଗଫଳ। ଯୋଗ। ଏବେ ଦେଖିବା ଗୋଟେ ବିଶେଷ ପ୍ରକାର ଚତୁର୍ଭୁଜ, ଯୋଉ ଚତୁର୍ଭୁଜଟା ଉତ୍ତଳ ହୋଇନଥିବ। ଅର୍ଥାତ୍ କେଉଁ ଚତୁର୍ଭୁଜଟା ପିଲା ତମେ ଜାଣିଛ ଉତ୍ତଳ ହୋଇନଥିବ? ମାନେ ଇଏ ମଧ୍ୟ ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜଟା ଉତ୍ତଳ ନୁହେଁ। କାହିଁକି ଉତ୍ତଳ ନୁହେଁ ନା ଆମେ ଜାଣିଛନ୍ତି, କାହାକୁ ଆମେ ଉତ୍ତଳ ଚତୁର୍ଭୁଜ କହିପାରିବା ନାହିଁ ନା ଯେଉଁ ଚତୁର୍ଭୁଜର ମନେକର A B C D, ଗୋଟିଏ ହେଲା AB ବାହୁ, ଗୋଟିଏ ହେଲା BC ବାହୁ, CD ବାହୁ, AD ବାହୁ। ଏ ମଧ୍ୟ ଗୋଟେ ପ୍ରକାର ଚତୁର୍ଭୁଜ। କିନ୍ତୁ ଆର ଯୋଉ କର୍ଣ୍ଣ, କର୍ଣ୍ଣ କହିଲେ କ'ଣ ଆମେ ଜାଣିଛନ୍ତି, ଯେକୌଣସି ଗୋଟିଏ ଶୀର୍ଷବିନ୍ଦୁରୁ ତାର ବିପରୀତ କ'ଣ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖା। ଇଏ ଗୋଟିଏ କର୍ଣ୍ଣ, AC ଗୋଟିଏ କର୍ଣ୍ଣ, ଆଉ ଗୋଟେ କର୍ଣ୍ଣ କିଏ ନା BD ଗୋଟିଏ କର୍ଣ୍ଣ। ଏ ଦୁଇଟି କର୍ଣ୍ଣ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରୁନାହାନ୍ତି। ତେଣୁ ଇଏ ଗୋଟିଏ ଉତ୍ତଳ ଚତୁର୍ଭୁଜ ନୁହେଁ। ହେଲେ ଏଇ ଉତ୍ତଳ ଚତୁର୍ଭୁଜର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, କେମିତି ବାହାର କରିବା? ପ୍ରକୃତରେ ଚତୁର୍ଭୁଜ କହିଲେ ଏତିକିକୁ ବୁଝଉଛି। ଏଇ ଯୋଉ ଦେଖୁଛ ତମ କ୍ଷେତ୍ରଟି, ଏଇଟା ହେଲା ଗୋଟେ ଚତୁର୍ଭୁଜାକାର କ୍ଷେତ୍ର। ଆମେ ଯେତେବେଳେ BD କର୍ଣ୍ଣଟା ଗୋଟେ ପିଲା ଅଙ୍କନ କରିଦେଲେ, ଇଏ ଗୋଟେ ବହିଷ୍ଠ କର୍ଣ୍ଣ ବୋଲି ତାକୁ କୁହାଯାଏ ଚତୁର୍ଭୁଜର। ଏ BD କର୍ଣ୍ଣଟା ତମେ ଦେଖୁଥିବ, ଉକ୍ତ ଚତୁର୍ଭୁଜଟିକୁ ଗୋଟେ ତ୍ରିଭୁଜ ଆକୃତି କ୍ଷେତ୍ରରେ ପରିଣତ କରିଦେବ। କ'ଣ ତ୍ରିଭୁଜ ନା ABD ତ୍ରିଭୁଜ ବୋଲି ଗୋଟେ ତ୍ରିଭୁଜ ଆକୃତିର କ୍ଷେତ୍ରରେ ପରିଣତ କରିଦେବା। ଏ ଯୋଉ ABD ତ୍ରିଭୁଜ ଭିତରେ ତମେ ଦେଖ, ଗୋଟେ ସାନ ତ୍ରିଭୁଜଟେ ମଧ୍ୟ ଅଛି। ସେ ତ୍ରିଭୁଜ କିଏ? CBD ତ୍ରିଭୁଜ। ଯଦି ମତେ ଦରକାର କେବଳ କୋଉଟା ନା ଏଇ ଯୋଉ କ୍ଷେତ୍ରଟି ତମେ ଦେଖୁଛ, କୋଉ କ୍ଷେତ୍ରଟି ନା ଏତିକି ଅଞ୍ଚଳର କ୍ଷେତ୍ରଫଳ ମତେ ଦରକାର, ଏତିକି ଆମକୁ ଦତ୍ତ ଅଛି। ତାହେଲେ ମୁଁ କ'ଣ କରିବାକୁ ହବ ନା ଏ ଯୋଉ ABD ତ୍ରିଭୁଜ ତମେ ଦେଖୁଛ, ABD ତ୍ରିଭୁଜର କ୍ଷେତ୍ରଫଳରୁ ଯଦି ମୁଁ CBD ତ୍ରିଭୁଜର କ୍ଷେତ୍ରଫଳଟାକୁ ବାଦ କରିଦେବି, ତାହେଲେ ମତେ ଏତିକି ଜିନିଷ ମିଳିଯିବ, ଏଇ ଯୋଉ ଅଞ୍ଚଳଟି ମତେ ମିଳିଯିବ। ତେଣୁ ପ୍ରଥମେ ମତେ କ'ଣ କରିବାକୁ ପଡ଼ିବ ନା ଦୁଇଟି ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଲମ୍ବ କ'ଣ ନା ପ୍ରଥମେ ଏ ଯୋଉ ଅଛି, ଏ ବିନ୍ଦୁରୁ ତାର BD ପ୍ରତି ଗୋଟିଏ ମୁଁ ଲମ୍ବ ଅଙ୍କନ କଲି। ଗୋଟେ ଲମ୍ବଟେ କ'ଣ କଲି? ଅଙ୍କନ କଲି। ଆ ନାଁ ଦେଲି କ'ଣ? AE ବୋଲି ନାଁ ଦେଲି। କୋଉ ତ୍ରିଭୁଜର ଏଇଟା ନା ତ୍ରିଭୁଜ ABD ରେ AE ଲମ୍ବ BD ବାହୁ ପ୍ରତି ହେଲା। ସେମିତି ଯୋଉ ତ୍ରିଭୁଜ CBD ଦେଖୁଛ, ତାର ଗୋଟେ ମଧ୍ୟ ଲମ୍ବଟି ଅଙ୍କନ କରିବି, ଯାହା ନାଁ ଦେବି ମୁଁ CF ଦେବି। ABCD ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ ସମାନ କ'ଣ ନା ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ସିବିଡି ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଏବିଡି ତ୍ରିଭୁଜର ଭୂମି କିଏ ପିଲେ? ଏଇଟା ହେଲା ଭୂମି। ଭୂମି ହେଲା କିଏ? ବିଡି। ଭୂମି ଇକ୍ୱାଲ ଟୁ ବିଡି ହେଲା। ଏଇଟା ହେଲା ଭୂମି। ଉଚ୍ଚତା କିଏ ପିଲେ? ଏଇ ଉଚ୍ଚତା ହେଲା ଏଇ ଉଚ୍ଚତା ଏ ଇ। ସେମିତି ତ୍ରିଭୁଜ ସିବିଡି ରେ ଦେଖିବା, ଆର ଭୂମି କିଏ ନା ଆର ଭୂମି ହେଲା ସେଇ ବିଡି ଆଗ। ତେଣୁ ଭୂମି ହେଲା କୋଉ ତ୍ରିଭୁଜର? ଏଇ ତ୍ରିଭୁଜ ସିବିଡି ର ଭୂମି ହେଲା ସେଇ ବିଡି। ବିଡି ଟା ହେଲା କଣ? ଚତୁର୍ଭୁଜର ବହିସ୍ଥ କର୍ଣ୍ଣ। ଉଚ୍ଚତା ପିଲେ କିଏ ଆର ନା ଉଚ୍ଚତା ହେଲା କିଏ ନା ସିଏଫ। ବର୍ତ୍ତମାନ ଆମେ ଆର କ୍ଷେତ୍ରଫଳ ବାହାର କରିବା ଆଉ ତାର କ୍ଷେତ୍ରଫଳ ବାହାର କରିବା, ମାଇନସ୍ କରିଦେବା। ତାହେଲେ ଆର କ୍ଷେତ୍ରଫଳ କେତେ ହେଲା? ହାଫ ଇଣ୍ଟୁ ଭୂମି କହିଲେ ପିଲେ କିଏ? ବିଡି। ଇଣ୍ଟୁ ଉଚ୍ଚତା କହିଲେ କିଏ? ଏଇ। ମାଇନସ୍ ଆର ଏଇ ତ୍ରିଭୁଜର ଦେଖିବା, ବିସି ସିବିଡି ର ହାଫ ଇଣ୍ଟୁ ଭୂମି କହିଲେ ସେ ବିଡି, ଉଚ୍ଚତା କହିଲେ ପିଲେ କିଏ? ସିଏଫ। ଅର୍ଥାତ୍ ବର୍ତ୍ତମାନ ହାଫ କମନ କାଢ଼ିଦିଅ, ବିଡି ମଧ୍ୟ କମନ ବାହାର ପଡ଼ିବ, ଉଭୟର ଅଛି। ଆଉ ରହିଲା କିଏ ଏଇଠି? ଏଇ ମାଇନସ୍ କିଏ? ସିଏଫ। ଯଦି ଏଇ କୁ P1 ବୋଲି ନାଁ ଦେବି ଏବଂ CF କୁ P2 ବୋଲି ନାଁ ଦେବି, ଆକୁ ଆମେ ଲେଖିପାରିବା half into BD into P1 minus P2। ଅର୍ଥାତ୍ କ'ଣ ସୂତ୍ରଟି ହେଲା ନା ସୂତ୍ର ହେଲା ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣ ଇଣ୍ଟୁ କ'ଣ ନା ଲମ୍ବଦ୍ୱୟର ବିୟୋଗଫଳ। ଲମ୍ବଦ୍ୱୟର ବିୟୋଗଫଳ, ଅର୍ଥାତ୍ ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ହୋଲ ଇଣ୍ଟୁ କ'ଣ ନା ତମର ବିପରୀତ କୌଣିକ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତରଫଳ। ବର୍ତ୍ତମାନ ପିଲାମାନେ, ମା ଆଉ ଗୋଟିଏ ବିଶେଷ ପ୍ରକାର ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସେମାନଙ୍କର କ୍ଷେତ୍ରଫଳ କ'ଣ ବାହାରିବ? ଦେଖ, ଗୋଟେ ଚତୁର୍ଭୁଜ ପିଲାମାନେ ଏଠି ଅଛି। କ'ଣ ନା ABCD ଗୋଟେ ଚତୁର୍ଭୁଜ ଦେଇଛି। ଏଇ ଚତୁର୍ଭୁଜର କର୍ଣ୍ଣ ଦୁଇଟି ଦେଇଛି, ଗୋଟେ AC କର୍ଣ୍ଣ ଦେଇଛି, ଗୋଟେ BD କର୍ଣ୍ଣ ଦେଇଛି। ଆଉ କର୍ଣ୍ଣ ଦୁଇଟି ପରସ୍ପରକୁ ସମକୋଣରେ ଛେଦ କରିଛନ୍ତି। ଅର୍ଥାତ୍ ଏଠି ସମକୋଣରେ ସମସ୍ତେ ବା ଏଇ ଯୋଉ ଜାଗା ତମ ଓ ବିନ୍ଦୁ ଅଛି, ଓ ବିନ୍ଦୁରେ ମାନେ ପରସ୍ପରକୁ ସମକୋଣରେ କ'ଣ କରୁଛନ୍ତି? ଛେଦ କରୁଛନ୍ତି। ଏ ପ୍ରକାର ଚତୁର୍ଭୁଜର ଆମେ କିଭଳି ଭାବରେ କ'ଣ କରିବା ନା କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଦେଖିବା। ଦେଖ ପିଲାମାନେ, ଏଇଠି ABCD ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ'ଣ କ୍ଷେତ୍ରଫଳ ସମାନ, ଏଇଠି ମଧ୍ୟ ଦୁଇଟି ତ୍ରିଭୁଜ। ଯଦି ମୁଁ ଗୋଟିଏ କର୍ଣ୍ଣ କଥା ଚିନ୍ତା କରିବି, ମନେକର ମୁଁ AC କର୍ଣ୍ଣ କଥା ଚିନ୍ତା କରିବି, AC କର୍ଣ୍ଣ ଯଦି ଗୋଟିଏ ଚତୁର୍ଭୁଜ ରହିଲା, ତାହେଲେ ତମେ ଦେଖ, ଉକ୍ତ ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା। ଗୋଟିଏ ତ୍ରିଭୁଜ କ'ଣ ନା ତ୍ରିଭୁଜ କିଏ ନା ADC। ତ୍ରିଭୁଜ କିଏ? ADC plus ତ୍ରିଭୁଜ ଆଉ ଗୋଟେ ଦେଖ କିଏ ନା ତମର ଏଇଟା ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ କିଏ? ABC। ଯଦି এই ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ମୁଁ ଯୋଗ କରିଦେବି, ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପଳେଇ ଆସିବ। ହେଲେ ବର୍ତ୍ତମାନ ଆମେ ଚିନ୍ତା କରିବା ତ୍ରିଭୁଜ ADC। ତ୍ରିଭୁଜ ADC ରେ ପିଲେ ଦେଖ, କୋଉ ତ୍ରିଭୁଜ ନା ADC ମାନେ ଏଇ ତ୍ରିଭୁଜର କଥା ଆମେ ଚିନ୍ତା କରୁଛନ୍ତି। ଏଇ ତ୍ରିଭୁଜରେ AC କ'ଣ ପିଲେ? ଭୂମି। AC କ'ଣ? ଭୂମି। AC ହେଲା ଭୂମି ଏବଂ OD କ'ଣ? ଉଚ୍ଚତା। OD ହେଲା ଉଚ୍ଚତା। ସେଭଳି ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ସେଇ AC ହେଲା କ'ଣ ପିଲେ? ଭୂମି। AC ହେଲା ଭୂମି ଏବଂ OB ଉଚ୍ଚତା। OB ହେଲା ଉଚ୍ଚତା। ଏବେ ଦେଖ, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ADC ର କେତେ ହେବ? ହାଫ, ଭୂମି କହିଲେ ପିଲେ କିଏ? AC। ଉଚ୍ଚତା କିଏ ନା ଇଣ୍ଟୁ OD। ସେମିତି ମିଶାଣ ଏଇ ତ୍ରିଭୁଜର ହାଫ, ଭୂମି କହିଲେ କିଏ? ସେଇ AC। ଉଚ୍ଚତା କହିଲେ କିଏ? OB। ହେଲେ ବର୍ତ୍ତମାନ କିଏ ଆସିଲା ପିଲା ଦେଖିଲ? କମନ କିଏ ଆସିଲା? ହାଫ୍ ଇଣ୍ଟୁ, ଏଇଠି AC ଅଛି, ଏଇଠି ବି AC ଅଛି, AC whole into, ଏଇଠି କିଏ ରହିଲା? OD। ମିଶା, ଏଇଠି କିଏ ରହିଲା? O। ଏବେ ଦେଖ ପିଲାମାନେ, ହାଫ୍ ଇଣ୍ଟୁ AC, OD ରେ OB ମିଶିଲା। OD ରେ OB ମିଶିଗଲେ କ'ଣ ହେଇଗଲା ପିଲେ? ଦେଖ, OD ଏତିକି, OB ଏତିକି, ପୁରା ମିଶିଗଲା, କ'ଣ ହେଇଗଲା? BD। Into, ବନ୍ଧନୀ ଖୋଲିଦେଲି, କ'ଣ ହେଇଗଲା? ନା ଏ ଦିଟା ମିଶିଗଲେ କ'ଣ ହେଇଗଲା? BD। ଅର୍ଥାତ୍ ଏଇଠି ଆଉ ଗୋଟେ ସୂତ୍ରଟି ଆମେ ପାଇଗଲେ। କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଅର୍ଥାତ୍ ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସେ ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେଲା ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର।